ପକ୍କା ପଦକ୍ଷେପ ମଧ୍ୟ ବିଏମ୍ସି ତରଫରୁ ନେବାକୁ ଆମେ ଯାଉଛୁ, ଯେଉଁଥିରେ କି ପ୍ରକୃତ ସ୍ୱାୟତ୍ତ ଶାସନର ଯେଉଁ ମିନିଂ ତାକୁ ଉପଲବ୍ଧି କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯେମିତି ସଶକ୍ତ ହେବେ, ପ୍ରତ୍ୟେକ ମାନେ ସାମଗ୍ରିକ ବିକାଶ କେମିତି ହେବ ଭୁବନେଶ୍ୱରର, ସେଥିପାଇଁ କିଛି ପଦକ୍ଷେପ ମଧ୍ୟ ନେବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଆଜି ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଶପଥର ଦିନ, ଯେ ସମର୍ପିତ ଭାବରେ ଆମେ କିଭଳି ଭାବରେ ଲୋକଙ୍କର ସେବା କରିବୁ।